ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଆପଣଙ୍କ ପାଇଁକି ଇଜି ପ୍ରୋସେସ୍ରେ ଓଉ ଖଟା କରିବା ଲାଗି ନେଇକି ଆସିଛି। ଆପଣ ଦେଖନ୍ତୁ, ଜାଣିପାରିବେ କେମିତି କଲେ ସହଜ ହେବ, ଆପଣ ଶୀଘ୍ର ବି କରିପାରିବେ। ଓଉଟାକୁ ମୁଁ ଫାଷ୍ଟ ମୁଣ୍ଡଟାକୁ ଟିକେ କାଟି ଦେଇଛି, ଯାହାଫଳରେ କି ତାର ପାଖୁଡ଼ା ଗୁଡ଼ା ବାହାର କରିବାକୁ ଇଜି ହେବ। ଓଉ କାଟି ପାରନ୍ତିନି, ପୁରା ମଝିରୁ ଫାଳ କରିଦେବା ହେତୁ ତାର ଫୁଲଟା ଥାଏ ନା, ସେଟା ପୁରା ଲାଳ ହେଇଯାଏ, ଓଉ କାଟି ହୁଏନି। ଫାଷ୍ଟ କ'ଣ କରିବେ? ମୁଣ୍ଡି ପଟଟାକୁ କାଟିଦେବେ। କାଟିଦେଲେ ତାର ପାଖୁଡ଼ା ଗୁଡ଼ା ଇଜିଲି ବାହାରିଯାଏ। ତାପରେ ଆପଣ ଆପଣଙ୍କ ପ୍ରୋସେସରେ ଯେମିତି ସେପ୍ ଦେଇକି, ସରୁ ସରୁ ହଉ କି ବଡ଼ ବଡ଼ ହଉ, କାଟିକି ତାକୁ ବାହାର କରିବେ। ଏଇଟା ମୋ ପ୍ରୋସେସରେ ମୁଁ କାଟିଛି, ଦେଖନ୍ତୁ। ଆଉ ବହୁତ ଇଜି ପ୍ରୋସେସ୍ ଏଇଟା। ତାପରେ ତାକୁ କାଟି ଦେଇକି, ସରୁ ସରୁ କାଟି ଦେଇକିନା ତାକୁ ଛେଚି ଦେବେ ଟିକେ। ଛେଚି ଦେଲା ଫଳରେ କ'ଣ ହୁଏ ନା, ତାର କଷା ଲୁଣ ଖଟା ପାଣିଟା ବାହାରିଯାଏ। ଧୋଇ ଦେଇକି ତାକୁ ପ୍ରେସରରେ ସିଟି ଦେଇଦେବେ। ମାନେ ସବୁଠୁ ଇଜି we, easy we ମୁଁ ଆପଣଙ୍କୁ କହୁଛି, ସବୁଠୁ ପ୍ରେସର ସିଟି ଦେଇଦେବେ। ପ୍ରେସର ସିଟି ଦେବା ଫଳରେ ସେଇଟା ଟିକେ ସିଝିଯାଏ। ଓଉଟା ତ ସିଝିଗଲେ ତାର ଖଟାଟା ବାହାରେ ନା। ସିଝିଗଲା ପରେ ତା ଖଟା ଅଂଶଟା ଆହୁରି ଯାହା ଥିବ ବାହାରିଯିବ। ଲୁଣ ଟିକେ ପକେଇକି ସିଝେଇ ଦେବେ। ଲୁଣ ହଳଦୀ ସିଝେଇ ଦେଲା ପରେ ତାର ଖଟା ଅଂଶ ଯାହା ଥିବ ବାହାରିଯାଏ। ନହେଲେ ଓଉରେ ତ ବହୁତ ଗୁଡ଼ ଖାଏ। ସେମିତି ଆମେ ନର୍ମାଲ କରିଦେଲେ, ସିଝେଇ ଦେଲେ ତାର ଖଟା ଅଂଶ ବାହାରିଯାଏ, ସେଥିରେ କମ୍ ଗୁଡ଼ ଖାଏ। ସିଝେଇ ଦେବା ପରେ ଆମେ ତା ପାଇଁ ବେସର ବ୍ୟବହାର କରିବା। ଓଉ ଖଟାରେ ମେନଲି ବେସର ଦେଲେ ଓଉ ଖଟାଟା ଭଲ ଲାଗେ। ଆଉ ବେସରରେ କ'ଣ କ'ଣ ଦରକାର ହୁଏ? ଆପଣ ତ କେମିତି କ'ଣ ବାଟୁଥିବେ ମୁଁ ଜାଣିନି ବେସର, କିନ୍ତୁ ମୁଁ ଗୋଟେ ଏକ୍ସଟ୍ରା ବାଟୁଛି, ଯାହାଫଳରେ କି ତାର ବେସରଟା ଟିକେ ବହଳିଆ ବହଳିଆ, ଆଚାର ଭଳିଆ ଲାଗେ ଖଟାଟା। ସେଇଟା ଦେଖିବେ, ମୁଁ କ'ଣ କ'ଣ ବେସରରେ ବାଟୁଛି ଦେଖନ୍ତୁ। ପ୍ରେସର ଦେଇଦେଲା ପରେ ମୁଁ ଏପଟେ ତାକୁ ବେସର କରିବା ପାଇଁକି ତାର ସାମଗ୍ରୀ ଦରକାର। ବେସର ପାଇଁକି ମୁଁ ଫାଷ୍ଟ ଫାଳେ ନଡ଼ିଆ ନେଇଛି। ଆପଣ ଚାହିଁଲେ ନଡ଼ିଆ କୋରିକି ବି ପକାଇ ପାରନ୍ତି କି, ଆଉ ମୁଁ କିନ୍ତୁ ବାଟି ଦେଲି, ବାଟି ଦେଇଛି ଯେ ଏଇ ଫଳରେ କି ତାର ବେସରଟା ଟିକେ ବହଳା ଆସିଯିବ। ବେସରରେ ନଡ଼ିଆ ବାଟି ଦେଲେ ଆମର ତରକାରୀର ବେସରଟା ଟିକେ ବହଳା ଆସିଯାଏ। ନଡ଼ିଆ, ସୋରିଷ, ଜିରା, ଶୁଖିଲା ଲଙ୍କା, ଆପଣ ରାଗ ଅନୁସାରେ ଆପଣ କମେଇ ପାରିବେ, ଅଧିକ କରିପାରିବେ। ଆଉ ଅଦା ଖଣ୍ଡେ। ଯେହେତୁ କାର୍ତ୍ତିକ ମାସ, ମୁଁ ପିଆଜ ରସୁଣ ବ୍ୟବହାର କରୁନି। ଆପଣ ଖାଲିରେ ବ୍ୟବହାର କଲେ ବି ରସୁଣ ବ୍ୟବହାର କରିପାରିବେ। ମୁଁ ବାଟି ଦେଇଛି। ତାପରେ ଏପଟେ ଦେଖନ୍ତୁ, ପ୍ରେସର କୁକର୍ ଆଉ ପୁରା ସିଝି ଯାଇଛି, ପୁରା ନରମ ସେ ହେଇଯାଇଛି। ଆପଣଙ୍କୁ ଆଉ ମାନେ ଜୋରସେ ଚିପିବାକୁ ପଡ଼ିବନି, ବହୁତ ନରମ ହେଇଯାଇଛି। ତାପରେ ଏପଟେ ମୁଁ ଦେଖୁଛି, ଦେଖନ୍ତୁ, ନରମ ପୁରା ହେଇଯାଇଛି। ଏପଟେ କରେଇରେ ଫୁଟଣ, ଭେର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ପକେଇକି ଫୁଟଣ କରିଦେଲା ପରେ ମୁଁ ଏଥିରେ କ'ଣ କରିବି? ସିକ୍ରେଟ୍ ହେଉଛି, ମୁଁ ଏଥିରେ ଗୁଡ଼ ଆଡ଼୍ କରୁଛି। ଏଇ ଫୁଟଣ କରେଇରେ ହିଁ ମୁଁ ଗୁଡ଼ ଆଡ଼୍ କରିଦେବି। ଗୁଡ଼ ଆଡ଼୍ କଲେ ଗୁଡ଼ଟା ଟିକେ ପାଗ ହେଇଯାଏ ନା, ସେ ତାର ଗ୍ରେଭିଟା ବହୁତ ଟାଇଟ୍ କରିଦିଏ, ଆଚାର ଭଳିଆ ହେଇଯାଏ। ଆଉ ବହୁତ ପାଗ ହାର୍ଡ଼ କରିବେନି। ସେଥିରେ ସାଙ୍ଗେ ସାଙ୍ଗେ ବେସର ଆଡ଼୍ କରିଦେବେ। ବେସରଟା ବି ବେଶୀ ସମୟ ଭାଜିବେନି। ବେସରଟା ଭାଜିଲା ପରେ ଫଳରେ କାଳେ ପିତା ପିତା ହେଇଯାଏ ନା, ସେଥିପାଇଁ ତାପରେ ପରେ ଆପଣ ଏଥିରେ ଓଉ ଆଡ଼୍ କରିଦେବେ। ଓଉରେ ଲୁଣ ହଳଦୀ ଟିକେ ଆଡ଼୍ କରିବେ, କାରଣ ଆମେ ଯେଉଁ ଲୁଣ ହଳଦୀ ସିଝେଇଥିଲେ ନା, ତା ପାଣିଟା ଆମେ ନିଗାଡ଼ି ଦେଇଛେ। ତ ଆଉଥରେ ଆମେ ଲୁଣ ହଳଦୀ ଟିକେ ଆଡ଼୍ କରିବା। ମୋର ମନେ ନଥିଲା ହେଙ୍ଗୁ ପକାଇବାକୁ ଫୁଟଣରେ, ତ ମୁଁ ଏଥିରେ ବି ହେଙ୍ଗୁ ଟିକେ ବି ଆଡ଼୍ କରୁଛି। ହେଙ୍ଗୁ ଆଡ଼୍ କଲା ପରେ ଏଇଠି ଯିଏ ନଡ଼ିଆ କୋରା ବି ଆପଣ ଏଇଠି ୟୁଜ୍ କରିପାରିବେ। ମୁଁ ତ ନଡ଼ିଆ ବାଟି ଦେଇଛି, ଆପଣ ଚାହିଁଲେ ନଡ଼ିଆ କୋରା ବି ଏଇଠି ୟୁଜ୍ କରିପାରିବେ। ଏଇଠି ସବୁ ହେଲା ପରେ ଲୁଣ ହଳଦୀ ଦେଇକି ଆପଣ ନିଜେ ଘରେ ବନାନ୍ତୁ। ଦେଖନ୍ତୁ ୟାର କେମିତି ଟେଷ୍ଟ କେମିତି ଆସୁଛି, ୟାର କଲର୍ କେମିତି, ୟାର ଗ୍ରେଭି କେମିତି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।